ସକାଳେ ମାତାଶ୍ରୀ ଆଦେଶ ଦେଲେ ଯାଇକି ବଜରୁ ପାନ ଦୁଇଟା ଆଣେ। ତ ମାତାଶ୍ରୀଙ୍କ ଆଜ୍ଞା ପାଳନ କଲି, ଗଲି ବଜକୁ ପାନ ଆଣିକି ଆସିଲି। ତ ମୋତେ ଜୋରରେ ଭୋକ କରୁଥିଲା। ଘରେ ଭାବିଲି ମୋ ପାଇଁ ଟିକେ ଚକୁଳି ବନେଇଦେବି, ତ ମୋ ପାଇଁ ଟିକେ ଚକୁଳି ବନେଇଦେଲି। ଘରେ ଆଜି ପନିପରିବା ପୁରା ଶୂନ୍ୟ। ଘରେ ଏକମାତ୍ର ଗୋଟେ ପରିବା ଥିଲା, ତା'ର ନାମ ହେଉଛି ଆଳୁ। ତ ଭାବିଲି ଆଳୁ ତରକାରୀ ବନେଇଦେବି। ତ ତରକାରୀ ଯେମିତି ବନେ ସେମିତି ବନେଇଦେଲି, କହିବା ବି କିଛି ଦରକାର ନାହିଁ। ତରକାରୀ ବନିଲା ପରେ ଭାବିଲି ଖାଲି ଆଳୁ ତରକାରୀ ତ ଖାଇବେନି। ତରକାରୀ ଯେମିତି ବନିଗଲା, ବାରିରୁ ଗଲି ଯାଇକି ପିତା ଶାଗ ଆଣିକି ଆସିଲି। ତ ପିତା ଶାଗ ବାଛି ଦେଇକି ଲାଗି ପଡ଼ିଲି ପିତା ଶାଗ ଭାଜିବା କାର୍ଯ୍ୟକ୍ରମରେ। ତ ମୋ ସହଯୋଗରେ ଥାଇ ଖୁସି, ସିଏ ବୁଲିବାକୁ ତ ଯେମିତି ହେଲେ ଆମ ଘରକୁ 5 ଥର ବୁଲିବାକୁ ଆସିଥିଲା ଆମ ଘରକୁ। ତ କାମ ଫାମ ସାରି ଉପରବେଳା ଆମେ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ। ଏ ଜାଗା ଦେଖିଛି ଜାଣିପାରିବ ସେ କହିବ। ତ ଟିକେ ବୁଲି ଯାଇକି ଗୁପଚୁପ ଖାଇଦେଲୁ, ତାପରେ ଆଇସ୍କ୍ରିମ୍ ଖାଇକି ଘରକୁ ଫେରିଲୁ। ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା। ଯାହା ବି ହଉ ଅସୁବିଧା ହେଲେ ବି ଘରେ ଆସି ପହଞ୍ଚିଲୁ। ରାଧେ ରାଧେ।